सूर्य दिवस्थान देव एभली भाव तीन भाग में विभक्त कर सूक्त गुड़ देवता मान से आमर अच्छी प्रथम रही अग्निकर सूक्त तेणु कहुच प्रथम मंत्र हूँ अग्नि मिले पुरोहितम यज्ञ से देव मृत्युज होतारम रत्नधातम अग्नि ठार आरंभ अग्नि हूँ प्रथम सूक्त एवं से भाई केत सूक्त जा प्रथम मंडल प्रथम तापर आसी इंद्रंकर गोटे सूक्त आंद्रंकर सूक्त द्वितीय अनुवाकर से हूँ एगारटी सूक्त रही एगारटी सूक्तर इंद्र सूक्त से हूँ गोटे इंद्र सूक्त एगारटी सूक्त इंद्रंकर वर्णना करा सेटा हूँ कौन द्वितीय अनुवाक कहुच से बाकी अन्यत्र बहुत अच्छे तुम्हारा अंतरिक्ष स्थान जहा जहा कार्य से कार्यर संपादक होती इंद्र जानी सर्वाणी बड़ कार्याणी जहा सब बड़ कारक कार्य सी सब इंद्रंकर आज अंतरिक्ष स्थान एवं से जो सूक्त से कहुची इंद्र सूक्त से सूक्तटी पंद्रटी मंत्र अच्छे से सूक्त पंद्रटी मंत्र अच्छे एवं से सूक्तर द्रष्टा किए से ऋषि होती गृच्छमद ऋषि ऋषि होती गृच्छमद ऋषि तार गोटे किंबदंती अच्छी गोटे आख्यान अच्छे गृच्छमद ऋषि यार है द्रष्टा केमितिका गोटे यज्ञ आमर देवता माने सब जाते ऋषि माने जाते एवं इंद्र को बध करने इंद्र प्रति तांकर जो सदावे शत्रुता भाव थाए कहार राक्षस मानकर असुर मानकर से माने मध्य से माने मध्य सेठी तांकर उद्देश्य थिला जे इंद्र को आमे एठी विनाश कर इंद्र इंद्र एवं असुर यांक भीतर सदाबले झगड़ा लगे इंद्र को आक्रमण करी तांकु स्वर्गरु विच्युत करने को राक्षस मैंने सर्वदा चेष्टित था कारण कौन कहल कारण हले भोगवादर प्रतीक हेले इंद्र कारण इंद्र स्वर्गरे रहंती स्वर्गरे इंद्र रहंती स्वर्ग हला सुखर आलय सेठी नाना प्रकार वैभव थाए प्राचुर्य थाए से प्राचुर्य को सी भोग करती एवं समस्त प्रकार सुख साधन युक्त होता हेतु राक्षस मान होती कौन से भी भोगवादी राक्षस माने मध्य भोगवादी सी देखते सदावे इंद्र ही खाली स्वर्ग को भोग करमें मटे करूनु तेणु से सदावे इंद्र प्रति गोटे ईर्षा थाए इंद्र जोठी जोठी ये करेंगे से सेठी तांको चेष्टा करेंगे मारवापाई से भाई से यज्ञ को मध्य से माने गले जेठी इंद्र तो आसी तेणु इंद्र को आम ये बध करू इंद्र एतक जापारी देवता स्वरूप को त्याग कर गृच्छमद ऋषि स्वरूप को धारण कर से यज्ञ बाहरी गले यज्ञ से चलीगले कार्य सारिक से यज्ञ चलीगले असुर मैंने देखले गृच्छमद ऋषि तो गले से कहले कहीं आउ आसिले इंद्र कुआडे गले देखा सी भितर को गले जा देखिले जेठी इंद्र नहांती देखले गृच्छमद ऋषि भी अच्छा कहले आम तो देख लु गृच्छमद ऋषि तो जामें देख लु पुणी गृच्छमद ऋषि ये कमी आसिले से गृच्छमद ऋषि ही बोध हुए मायार रूप को धारण कर इंद्र यही इंद्र ही होते गृच्छमद ऋषि प्रकृत गृच्छमद ऋषि को से इंद्र बोली भाभी जिते आक्रमण करने को आसिले से गृच्छमद ऋषि तरठ गुण कीर्तन कले से कहली तुम देखिए प्रथम सबुति सजनास इंद्रा
ବୋଲି ଏ ମନ୍ତ୍ର ରହିଛି ଯେଥିରେ ସବୁଥିରେ ମନ୍ତ୍ର ଶେଷରେ ସ ଜନା ସ ଇନ୍ଦ୍ର ଅର୍ଥାତ୍ ଏଇଭଳି ସେ ଇନ୍ଦ୍ର ଅଟନ୍ତି ମୁଁ ନୁହଁ ଗୁଚ୍ଛମନ୍ତ ଋଷି କହୁଛନ୍ତି ସେ ଇନ୍ଦ୍ର ତୁମେ ଯାହାକୁ ମାରିବାକୁ ଆସିଛ ସେ ଇନ୍ଦ୍ର ମୁଁ ନୁହଁ ସେ ଇନ୍ଦ୍ର ଏଇଭଳି ଅଟନ୍ତି ତାଙ୍କର ଗୁଣ ସେଠି କୀର୍ତ୍ତନ କରିଛନ୍ତି ତାଙ୍କୁ ସେ କହିଛନ୍ତି ସେଇ ହେଉଛି ଗୁଚ୍ଛମନ୍ତ ଋଷିଙ୍କର କ'ଣ ସେ ଦୃଷ୍ଟିରେ ଦେଖିଲେ ତାଙ୍କର ଦୃଷ୍ଟିଭଙ୍ଗୀ ସେଇ ଦୃଷ୍ଟି ଯେଉଁ ଦେଖିଥିବା ହେତୁ ଗୁଚ୍ଛମନ୍ତ ଋଷି ହେଲେ ଏହାର ମନ୍ତ୍ରର ଦ୍ରଷ୍ଟା ସେଇଠି ସେ ଗୋଟିଏ ଗୋଟିଏ ମନ୍ତ୍ରରେ ତାଙ୍କର ସ୍ୱରୂପକୁ ସେଠି ବର୍ଣ୍ଣନା କରିଛନ୍ତି ଏଇ ଯେଉଁ ଇନ୍ଦ୍ର ସୂକ୍ତ ଏ ଇନ୍ଦ୍ର ସୂକ୍ତଟି ହେଉଛି ଋଗ୍ବେଦରେ ଅଛି ଶୁକ୍ଳ ଯଜୁର୍ବେଦରେ ବାଜସନୀୟ ସଂହିତାରେ 17 ଅଧ୍ୟାୟରେ ମଧ୍ୟ ଗୋଟିଏ ଆଉ ସୂକ୍ତ ଅଛି ଇନ୍ଦ୍ରଙ୍କର ସୂକ୍ତ ସେ 17ଟି ମନ୍ତ୍ର ସେଥିରେ ଅଛି 17ଟି ମନ୍ତ୍ର ତା'ର ହେଉଛି କ'ଣ ନା ଆଶୋଶିଷାନୁ ବୃଷଭୁବନ ଭୀମ ବୋଲି ସେ ମନ୍ତ୍ରର ଆରମ୍ଭ ସେ ମନ୍ତ୍ର ଆରମ୍ଭ ହେଉଛି ଆଶୋଶିଷାନୁ ବୃଷଭୁବନ ଭୀମ ଘନା ଘନାକ୍ୟୁ ବଣଚାରିଣୀନାମ ସଂକ୍ରନ୍ଦନୀନା ନିମିଷେଣ ଜିଷ୍ଣା ଆଉ କ'ଣ ସେଇଟା ମୋର ମନେ ପଡ଼ୁନି ସଂକ୍ରନ୍ଦନୀନା ନିମିଷେଣ ଜିଷ୍ଣା ଆସୁନି ସେଇଟା ସେ ହେଲା ତାଙ୍କର ସେଇଠୁ ନେଇକି 17ଟା ମନ୍ତ୍ର ସିଏ ହେଉଛି କେଉଁଥିରେ ଶୁକ୍ଳ ଯଜୁର୍ବେଦ ମାଧ୍ୟନ ସଂହିତାର 17 ଅଧ୍ୟାୟରେ ଅଛି ଆଉ ଗୋଟେ ଶୁକ୍ଳ ଯଜୁର୍ବେଦର କାଣ ସଂହିତାର 18 ଅଧ୍ୟାୟରେ ମଧ୍ୟ ଏଇ ଇନ୍ଦ୍ର ସୂକ୍ତଟି ଅଛି ସିଏ ମଧ୍ୟ ସେଇ 17ଟି ମନ୍ତ୍ର ସେ ମନ୍ତ୍ର ସେ ସୂକ୍ତ ଏ ସୂକ୍ତ ଦୁଇଟାକ ମାଧ୍ୟନର ଏବଂ କାଣ ଶାଖାର ସଂହିତାର ଯେଉଁ ରହିଛି ସେମ୍ ଏବଂ ସେଥିରେ ସେ ବର୍ଣ୍ଣନା କ'ଣ କରିଛି ନା ଇନ୍ଦ୍ରଙ୍କର ଯୁଦ୍ଧ ଯାତ୍ରା ଇନ୍ଦ୍ର ବୃତ୍ରାସୁରକୁ ମାରିବାକୁ ଯେତେବେଳେ ଯାଇଛନ୍ତି ବୃତ୍ରାସୁରକୁ ମାରିବାକୁ ଯିବେ ଏବଂ ସେଥିପାଇଁ ସେ ସମସ୍ତଙ୍କୁ ସଂଗ୍ରହ କରିଛନ୍ତି ସବୁ ଯେମିତିକା ଆମେ ଯୁଦ୍ଧଯାତ୍ରା ପୂର୍ବରୁ ରାଜାମାନେ କ'ଣ କରିଥାନ୍ତି ନା ତାଙ୍କର ଯେ ସବୁ କରଦ ରାଜ୍ୟ ତାଙ୍କର ଯିଏ ସବୁ ସାହାଯ୍ୟକାରୀ ଆଉ ଥାନ୍ତି ସେ ସମସ୍ତଙ୍କୁ ସିଏ ନିମନ୍ତ୍ରଣ କରିଥାନ୍ତି ଯେ ବର୍ତ୍ତମାନ ଯୁଦ୍ଧଯାତ୍ରା ହେବ ତୁମମାନେ ଏଥିରେ ସାମିଲ ହୁଅ ତେଣୁ ସେମାନେ ସବୁ ଆସିବେ ସେହିଭଳି ଇନ୍ଦ୍ର କ'ଣ କରିଛନ୍ତି ନା ଯେତେବେଳେ ବୃତ୍ରକୁ ମାରିବାକୁ ଯିବେ ସେତେବେଳେ ସିଏ କ'ଣ କରିଛନ୍ତି ନା ସମସ୍ତଙ୍କୁ ଏକାଠି କରିଛନ୍ତି ଏକାଠି କରିଦେଲେ ମରୁଦ୍ଗଣ ଆସ ଏବଂ ଅନ୍ୟମାନେ ସମସ୍ତେ ଆସ ଏହିସବୁ ଦେବତାମାନେ ଅନ୍ୟମାନେ ଆସିଲେ ମୋତେ ଯୁଦ୍ଧରେ ତୁମେ ସାହାଯ୍ୟ କରିବ ମୁଁ ବୃତ୍ରାସୁରକୁ ମାରିବି ଏଇ ଉଦ୍ଦେଶ୍ୟରେ ସେଠି ହେଇଛି ଆଚ୍ଛା ଏଇ ଯେଉଁ ବୃତ୍ରାସୁର ଏ ବୃତ୍ରାସୁର କିଏ ସେ ବୃତ୍ରାସୁର ବୋଲି ଆମେ କାହାକୁ କହିବା ବୃତ୍ରାସୁର ଦେଖ ବେଦରେ ଦେବତାର ସ୍ୱରୂପ ବର୍ଣ୍ଣନା କରାଯାଇଛି କେଉଁଠି ମନୁଷ୍ୟବିଧା ଦେବା ଭବନ୍ତି ମନୁଷ୍ୟ ରୂପ ପୁରୁଷବିଧ ପୁରୁଷବିଧ ଦେବା ଭବନ୍ତି ଅପୁରୁଷବିଧ ଉଭୟ ବିଧା ବୋଲି ମଧ୍ୟ କହିଛି ଅର୍ଥାତ୍ ଦେବତାମାନେ ଅପୁରୁଷବିଧ ଅଟନ୍ତି ଅର୍ଥାତ୍ ପୁରୁଷ ସ୍ୱରୂପ ନୁହଁ ଦେବତାମାନେ ପୁରୁଷ ସ୍ୱରୂପ ଅଟନ୍ତି ଅପୁରୁଷବିଧ ନୁହଁ ଏବଂ କେତେକ ଦେବତାଙ୍କୁ ବର୍ଣ୍ଣନା କରିଛି ଉଭୟ ବିଧ ମଧ୍ୟ ରହିଛି କିନ୍ତୁ ରାକ୍ଷସମାନଙ୍କର ବର୍ଣ୍ଣନା ସେମିତି ବିଶେଷ ଭାବରେ କେଉଁଠି କରାଯାଇ ନାହିଁ ଆମେ କହିବା ବୃତ୍ରାସୁର ବୃତ୍ରାସୁର ବର୍ଣ୍ଣନା କ'ଣ ସେଠି କରାହେଇଛି ବୃତ୍ରାସୁରର ବର୍ଣ୍ଣନା କିଛି କରାହେଇନି ବୃତ୍ର ଶବ୍ଦର ଅର୍ଥ ହେଉଛି ବୃମ୍ ଆଚ୍ଛାଦନେ ବୃଣୋତି ଆଚ୍ଛାଦୟତି ସର୍ବଂ ଜଗତ୍ ଯିଏ ନିଜର କାଳିମା ଦ୍ୱାରା ନିଜର ପାପ ଦ୍ୱାରା ଏ ସମ୍ପୂର୍ଣ୍ଣ ଜଗତକୁ ଆଚ୍ଛାଦିତ କରିଅଛି ସିଏ ହେଲା ବୃତ୍ର ବୃଣୋତି ଆଚ୍ଛାଦୟତି ବୃମ୍ ଆଚ୍ଛାଦନ ଏଥିରେ ହେଇଛି ତେଣୁ ସେ ବୃତ୍ର କିଏ ସେ ନା ସେଠି କୁହାଯାଇଛି ମେଘକୁ କୁହାଯାଇଛି ବୃତ୍ର ବୋଲି ଏଇ ଯେଉଁ ମେଘ କଳା ବାଦଲ ଆମେ ଦେଖୁଛେ ମେଘ ମେଘକୁ ସେଠି ମଧ୍ୟ ବର୍ଣ୍ଣନା କରାଯାଇଛି ଏ ହେଉଛି ବୃତ୍ର ତେଣୁ ଏଇ ଯେଉଁ ବୃତ୍ର ଏ ବୃତ୍ରକୁ ଇନ୍ଦ୍ର ମାରିବେ ତେଣୁ ତ ସେ ତ କିଛି ମନୁଷ୍ୟ ନୁହଁ ତାକୁ ମାରିବେ କେମିତିକା ନା ତାକୁ ମାରିବା କଥା ସେ ମେଘଟାକୁ ଖଣ୍ଡ ବିଖଣ୍ଡିତ କରିବେ କେମିତିକା ନା ବଜ୍ର ପ୍ରହାର କରିକି ବଜ୍ର ପ୍ରହାର କରିବେ ବଜ୍ର ପ୍ରହାର କଲେ କ'ଣ ହେବ ନା ମେଘ ଗୁଡ଼ାକ ସବୁ ଖଣ୍ଡ ବିଖଣ୍ଡିତ ହୋଇଯିବ ତୁମେ ଦେଖିଛ ମେଘ ଯେତେବେଳେ ଉଠେଇକି ଆସେ ସେତେବେଳେ କ'ଣ ହୁଏ ନା ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରେ ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରିବାର ମାନେ ହେଲା ଯେ ୟାପରେ ବୃଷ୍ଟି ହେବ କାରଣ ସିଏ କ'ଣ ଯେମିତି କହିଛି ଯେ ବୃତ୍ର କ'ଣ କରିଛି ନା ଏ ମେଘ ଯେଉଁ ବର୍ଷା ଜଳ ଯେଉଁ ଆସେ ତାକୁ ସେ ବନ୍ଦ କରିକି ରଖିଛି ଆଚ୍ଛାଦିତ କରିଦେଇଛି ଘୋଡ଼େଇକି ରଖିଛି ଛାଡ଼ୁନି ସିଏ ତେଣୁ ବୃତ୍ର ଇନ୍ଦ୍ର କ'ଣ କରନ୍ତି ବଜ୍ର ପ୍ରହାର କରିକିରି
ତାକୁ ସେ କ'ଣ କରନ୍ତି ବିଦୀର୍ଣ୍ଣ କରିଦିଅନ୍ତି। ବିଦୀର୍ଣ୍ଣ କରିଦେଇକରି ସେଠୁ ଜଳକୁ ପ୍ରବାହିତ କରିଥାନ୍ତି। ଇଏ ହେଲା ଇନ୍ଦ୍ରଙ୍କର କାର୍ଯ୍ୟ। ତାଦ୍ୱାରା ସେ କ'ଣ କରେ ବୃତ୍ରାସୁରକୁ ବଦ୍ଧ ମଧ୍ୟ କରିଥାନ୍ତି। ଇଏ ହେଲା ବୃତ୍ରାସୁରକୁ ଆମେ ଏଭଳି ଇଏରେ କରିଛୁ। କିନ୍ତୁ ଅସୁରମାନଙ୍କୁ ଯେତେବେଳେ ସେ କୁହାଯାଇଛି ଅସୁରମାନଙ୍କୁ ନାନା ପ୍ରକାର ଉପାୟରେ ତାଙ୍କୁ ଦମନ କରିବା ପାଇଁ ଇନ୍ଦ୍ର ସଦାବେଳେ ଚେଷ୍ଟିତ। କାରଣ ଇନ୍ଦ୍ର ଟିକେ ଲୋଭୀ, ଇନ୍ଦ୍ର ଦେବତାମାନଙ୍କୁ କହିଲେ ଇନ୍ଦ୍ର ଟିକେ ଲୋଭୀ, ସେ ଟିକେ ବେଶୀ ସୋମରସ ପିଇବାକୁ ଇଚ୍ଛା କରନ୍ତି, ଭଲ ପାଆନ୍ତି। କହିକି ବର୍ଣ୍ଣନା କରିଛି ମାନେ ଯୋଡ଼େ ଯୋଡ଼େ ପୁଷ୍କରିଣୀ, ଯେ ପୁଷ୍କରିଣୀରେ ଯେତିକି ସୋମରସ ସେ ପାନ କରିଦିଅନ୍ତି ସେତେ କାହାକୁ। ଯୋଡ଼େ ଯୋଡ଼େ ପୁଷ୍କରିଣୀ ପୋଖରୀ ପୁରୁଣା ହୋଇଥିବ ଏଇ ଯେଉଁ ସୋମରସ, ସେ ସୋମରସକୁ ସେ ଲୋଭରେ ପାନ କରିଦିଅନ୍ତି। ଏଇ ସୋମରସ ଲୋଭରେ ପାନ କରିଦେବାର କ'ଣ ହେଲା ତାଙ୍କ ଜାଣିଛ? ଜଳୋଦରୀ ବେମାରୀ ହୋଇଗଲା ତାଙ୍କୁ। ଜଳୋଦରୀ ବେମାରୀ କ'ଣ ଜାଣିଛ ତ? ଶୋଥ ରୋଗ, ଶୋଥ ରୋଗ ହୋଇଯିବ, ଅର୍ଥାତ୍ ଶରୀର ସବୁ ରକ୍ତ ଗୁଡ଼ାକ ପାଣି ଫାଟିଯିବ, ରକ୍ତ ଗୁଡ଼ାକ ସବୁ ପାଣି ଫାଟିଯିବ, ଦେହଟା ଫୁଲିବ, ଧଳା ଦେଖାଯିବ। ହଁ କେଉଁଟା ସେଇଟା ଅତ୍ୟଧିକ ପାନ ସୋମ ରସ। ସୋମ ହେଲା ରସ, ଯେଉଁ ୟା ପୂର୍ବରୁ ମୁଁ ଗୋଟେ କହିଥିଲି ସୋମ ହେଉଛି ରସ। ସୋମଲତାକୁ କୁଟିକିରି ତାକୁ ଆମର ରସ ବାହାର କରାଯାଏ। ସେ ସୋମଲତା କ'ଣ ଜାଣିଛ? ଆଗରୁ ମିଳୁଥିଲା ଭାରତରେ, ଆମର ହିମାଳୟ ପାଦଦେଶରେ ମିଳୁଥିଲା, ବର୍ତ୍ତମାନ ମିଳୁନି ଆଉ। ସେ ତା'ର କ'ଣ ନା ସେ କୃଷ୍ଣ ପକ୍ଷରେ ଗୋଟେ ଗୋଟେ ପତ୍ର ଛିଣ୍ଡିବ, ଶୁକ୍ଳ ପକ୍ଷରେ ଗୋଟେ ଗୋଟେ ପତ୍ର ସେ ବଢ଼ିବ, ପାଖୁଡ଼ା ବଢ଼ିବ। ସେ ତା'ର ଇଏ ହେଉଛି ଚନ୍ଦ୍ରଙ୍କ ସହିତ ତା'ର ସମ୍ବନ୍ଧ ରହିଛି, ତେଣୁ ତା ନାଁ ସୋମ। ଚନ୍ଦ୍ରଙ୍କ ସହିତ ତା'ର ସମ୍ପର୍କ ରହିଛି। ଚନ୍ଦ୍ର ଯେତେବେଳେ ଶୁକ୍ଳ ପକ୍ଷରେ ଚନ୍ଦ୍ର ବଢ଼ନ୍ତି, ଗୋଟେ ଗୋଟେ ପତ୍ର ବଢ଼ିବ, ସେ ବଢ଼ିକି ଯେ ପୂର୍ଣ୍ଣ ହେବ। କୃଷ୍ଣପକ୍ଷ ଆସିବ, ଗୋଟେ ଗୋଟେ କଳା ଛିଣ୍ଡିବ, ତେଣୁ ଗୋଟେ ଗୋଟେ ପତ୍ର ଝଡ଼ିବ। ହଁ ସେଇ ଇଏରେ ତା'ର ବୃଦ୍ଧି ଏବଂ ତା'ର କ୍ଷୟ ଇଏରେ ରହିଥାଏ। ତାକୁ ହିଁ ସଂଗ୍ରହ କରାଯାଏ, ତାକୁ ହିଁ ସଂଗ୍ରହ କରିକିରି ଆମର ସେଥିରୁ ରସ ବାହାର କରାଯାଏ। ସେ ଜଣେ କହିଥିଲେ ବସତି ପରି ଆଣିବ, ବସତି ପରି ଆଣିକି ତାକୁ ଛିଞ୍ଚିବ, ଛିଞ୍ଚିକି ତାକୁ ଗୋଟେ ରସ ବାହାର କରିବ, ଚିପୁଡ଼ିବ। ସେ ଯେଉଁ ଚିପୁଡ଼ିଲା ପରେ ତା ନାଁ ହେଇଯିବ ଏ ଯେଉଁ ଚିପୁଡ଼ା ରସ, ତାକୁ ଆମ ଓଡ଼ିଆରେ କହୁ ସିଠା। ଓଡ଼ିଆରେ ଆମର ସିଠା, ଯେମିତିକା ଭାଙ୍ଗ ବାଟି ଦେଇକିରି ଭାଙ୍ଗକୁ ତୁମେ ସବୁ ଛାଣି ଦେଇକି ଚିପୁଡ଼ି ଦେଲା ପରେ ତା'ର ଯେଉଁ ରହେ ଖଦା, ଓଡ଼ିଆରେ କହନ୍ତି କ'ଣ ଖଦା ବା ସିଠା, ପୁରୀରେ କହନ୍ତି ସିଠା। ପୁରୀରେ ବହୁତ ଭାଙ୍ଗ ତ ଆମେ ଶୁଗୁନି କେଉଁଟା ଦ୍ୱ୍ୟର୍ଥ ବୋଧକ ଇନ୍ଦ୍ରଙ୍କର, ଇନ୍ଦ୍ରଙ୍କର ସୁକ୍ତଟା ନାଇଁ ଦୁଇ ଅର୍ଥ କାହିଁକି, ଏ ତ ପାଞ୍ଚାର୍ଥ ବୋଧକ ହବ। ହବ କାହିଁକି ଆମର ଯେଉଁ କହିଛି ନିରୁକ୍ତରେ ଆପଣ ଅର୍ଥ କରିବେ, ଅର୍ଥ ତାକୁ କରିବାର ଯେଉଁ ପ୍ରକ୍ରିୟା ରହିଛି, ବର୍ଣ୍ଣାଗମ ବର୍ଣ୍ଣ ବିପର୍ଯ୍ୟୟ ଦୁଚା ପର୍ବ ବର୍ଣ୍ଣ ବିକାର ନାଶ ହଉ, ଆପଣ ଗୋଟେ ଉପସର୍ଗ ଯୋଡ଼ିଦେବେ ତା'ର ଅର୍ଥ ଅଲଗା ହୋଇଯିବ, ଉପସର୍ଗଟା କାଟିଦେବେ ତା'ର ଅର୍ଥ ଅଲଗା ହୋଇଯିବ। ତେଣୁ ସିଏ ବ୍ୟର୍ଥ ବୋଧକ ସେ ରହିବ, ଏଥିରେ କିଛି ଇଏ ନାହିଁ। କାରଣ ଆମର ଯେଉଁ କ'ଣ ପରମାତ୍ମା ଯେଉଁ ଆଧ୍ୟାତ୍ମିକ ପରକ ଅର୍ଥ, ଆଧ୍ୟାତ୍ମିକ ପରକ ଅର୍ଥ ମଧ୍ୟ ଏଥିରୁ ଆମେ ବୁଝିବା। ଏଥିରେ ମଧ୍ୟ ପରମବ୍ରହ୍ମ ପରମାତ୍ମାଙ୍କର ମଧ୍ୟ ଏଥିରେ ଅର୍ଥ ପ୍ରତିପାଦନ କରାଯାଇପାରିବ, ଯେଉଁଟାକି କରିଛନ୍ତି କି ସ୍ୱାମୀ ଦୟାନନ୍ଦ କରିଛନ୍ତି, ଯେଉଁଟାକି କରିଛନ୍ତି ଆମର ସ୍ୱାମୀ କରପାତ୍ରୀ କରିଛନ୍ତି, ଏମାନେ ସବୁ କରିଛନ୍ତି, ତାକୁ ନାନା ପ୍ରକାର ଅର୍ଥ ସେ ହୋଇପାରିବ ସେଥିରେ। କାହିଁକି ନା ଆମର ଶବ୍ଦର ତ ବହୁତ ପ୍ରକାର ଅର୍ଥ ଅଛି ନା, ଗୋଟେ ଶବ୍ଦର କେତେ ପ୍ରକାର ଅର୍ଥ ହୋଇପାରିବ, ତେଣୁ ସେଠି ଅର୍ଥଟା ଦ୍ୱ୍ୟର୍ଥ ବା ତିନିଟା ଅର୍ଥ କରିବାର କିଛି ଗୋଟେ ବହୁତ ନୁହେଁ। ତେଣୁ ଆଜିକାଲି ଯିଏ ଯେମିତି କହୁଛି ସେମିତିକା ସେ ଗୋଟେ ଅର୍ଥ ତୁମେ ତାକୁ ଚ୍ୟାଲେଞ୍ଜ କରିପାରିବନି, କାରଣ ସିଏ ବ୍ୟାକରଣ ପ୍ରକ୍ରିୟା ନେଇକିରି ତା'ର ବ୍ୟୁତ୍ପତ୍ତି ନେଇକିରି ମଧ୍ୟ ତାକୁ ଦେଖାଇଦେବେ ଯେ ଇଏ ଏହାର ଅର୍ଥ ଏଇଟା ମଧ୍ୟ ହେବ। ତେଣୁ ଏଇ ଯେଉଁ ସୁକ୍ତ ଇନ୍ଦ୍ରଙ୍କର ସେ ଯେତେବେଳେ ଅତ୍ୟଧିକ ସୋମପାନ କଲେ ସୋମରସ, ସେତେବେଳେ ତାଙ୍କୁ ଏଇଟାରେ କ'ଣ ହେଲା ନା ତାଙ୍କୁ ଟିକିଏ ରୋଗ ହେଲା, ତା'ର ଚିକିତ୍ସା କରାଗଲା। ସେଇ ଚିକିତ୍ସା ମୁଁ କହିଛି ଆଗରୁ ସୌତ୍ରାମଣି ଜାଗ, ସୌତ୍ରାମଣ୍ୟମ ସୁରାମ ପିବେତ, ସୌତ୍ରାମଣି ନାମକ ଜାଗ ଦେବତାମାନେ କଲେ, କରିକିରି ଇନ୍ଦ୍ରଙ୍କୁ ସେ ଦୁରାରୋଗରୁ ତାଙ୍କୁ ମୁକ୍ତି କଲେ। କାରଣ ଇନ୍ଦ୍ର ହେଉଛନ୍ତି ରାଜା, ଦେବତାମାନଙ୍କର ରାଜା, ସ୍ୱର୍ଗର ରାଜା, ତେଣୁ ରାଜା ଯଦି ବ୍ୟାଧିଗ୍ରସ୍ତ ହୋଇଯିବ ରାଜ୍ୟର ଜନତା ପୀଡ଼ିତ ହୋଇଯିବେ, ସେ କଷ୍ଟ ପାଇବେ, ତେଣୁ
ଏଇଟା ରାଜ୍ୟର ଲୋକଙ୍କର କର୍ତ୍ତବ୍ୟ ହେଉଛି ଆମ ରାଜା ସୁସ୍ଥ ସବଳ ନିରୋଗ ରହୁ। ସେଥିପାଇଁ ସେ କ'ଣ କଲେ ଦେବତାମାନେ ଇନ୍ଦ୍ରଙ୍କ ପାଇଁ ଯାଗ କଲେ। ସେଇ ଯାଗ ଦ୍ୱାରା ଇନ୍ଦ୍ରଙ୍କୁ ସେ କଲେ। ସେଇ ଉଦ୍ଦେଶ୍ୟ ରଖିକରି ସଦାବେଳେ ଅସୁରମାନେ ୟାଙ୍କୁ ଆକ୍ରମଣ କରିବାକୁ ଚାହାନ୍ତି ଯେ କାହିଁକି ସଦାବେଳେ ବହୁତ ସୋମରସ ପାନ କରୁଛନ୍ତି ଆମକୁ ଦେଉନାହାନ୍ତି। ସଦାବେଳେ ସ୍ୱର୍ଗର ଅପସରାମାନଙ୍କ ସହିତ ଏ ରହୁଛନ୍ତି। ସଦାବେଳେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ସ୍ୱର୍ଗରେ ସେ ଭୋଗ କରୁଛନ୍ତି। ସେ ସଦାବେଳେ ଭୋଗବାଦୀ ସେ, ଆଉ ଭୋଗବାଦୀ ଏମାନେ ରାକ୍ଷସମାନେ ସେ ବି ଚାହାନ୍ତି ଆମକୁ ବି ପ୍ରାପ୍ତି ହେଉ, ତେଣୁ ତାଙ୍କର ସଂଘର୍ଷ ହୁଏ। ଅନ୍ୟ ଦେବତାଙ୍କ ସହିତ ବିଶେଷ ସଂଘର୍ଷ ହୁଏନି ଯେତେ ଇନ୍ଦ୍ରଙ୍କ ସହିତ ହୁଏଛି। ତେଣୁ ଇନ୍ଦ୍ରଙ୍କର ଯୁଦ୍ଧଯାତ୍ରାଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହୋଇଛି। ତେଣୁ ଆମର ଯେତେବେଳେ ତୁମେ ଦେଖିବ ଆମର କୌଣସି ଯାତ୍ରା ଆମେ ଯେତେବେଳେ କରୁଥିବା ଗୋଟେ କ'ଣ ଜୟ କରିବା ପାଇଁ, ତୁମର ହଉ ମାନେ ଗୋଟେ କେସ୍ କାସ୍ ଲାଗିଛି, ସେ କେସ୍ରେ ଜୟ କରିବା ପାଇଁ, ମାଲି ମକଦ୍ଦମା ଜୟ କରିବା ପାଇଁ, ବା ତୁମର କୌଣସି ଏଠି ଯଦି ତୁମର ଦ୍ୱନ୍ଦ୍ୱ ଉପଜିଛି ସେ ଦ୍ୱନ୍ଦ୍ୱକୁ ଜୟ କରିବା ପାଇଁ, ବା ତୁମର ଯଦି କୌଣସି ଆମେ ଯାଉଛେ ଯେମିତିକା ବର ବେଶରେ ଯେତେବେଳେ ବର ଯାଉଛି ସିଏ ଯାଉଛି ଜୟ କରିକିରି କନ୍ୟାକୁ ଆଣିବ, ସେତେବେଳେ ମଧ୍ୟ ସୂକ୍ତ ପାଠ କରାଯାଏ, ସେତେବେଳେ ମଧ୍ୟ ସୂକ୍ତ ପାଠ କରାଯାଏ, କାରଣ ସେ ଗୋଟେ ଜୟଯାତ୍ରା କରୁଛି। ତେଣୁ ଏସବୁଗୁଡ଼ାକ ସବୁ ହେଉଛି କ'ଣ ନା ବୀରକର୍ମର ପ୍ରତୀକ। ଆଉ ଯେତେକ ବୀର କାର୍ଯ୍ୟ ସେ ସବୁତିକ ହେଉଛି ଇନ୍ଦ୍ରଙ୍କର, ସମସ୍ତ ବୀର କାର୍ଯ୍ୟ। ସେଇଥିରେ ସେ କହିଛି ଗୃଚ୍ଛମଦା ଋଷି କହିଛନ୍ତି ସ ଜନାସ ଇନ୍ଦ୍ର, ପ୍ରତ୍ୟେକ ମନ୍ତ୍ରରେ ସେ କହିଛନ୍ତି ଯୋ ଜାତ ଏବ ପ୍ରଥମ ମନସ୍ୱାନ୍ ଦେବୋ ଦେବାନ୍ କ୍ରତୁନା ପର୍ଯ୍ୟଭୂଷନ୍ ଯସ୍ୟ ସୁଷମାତ୍ ରୋଦସୀ ଅଭ୍ୟସେତାନ୍ ନୃମଣସ୍ୟ ମହ୍ନା ସ ଜନାସ ଇନ୍ଦ୍ର। ଜନାସ ହେ ଜନା, ବୈଦିକ ପ୍ରୟୋଗ ହେଇ ଜନାସ, ଦେବାସ ହେଉଛି ଯେଉଁଟା ବେଦରେ ଜନା ବା ଦେବା, କିନ୍ତୁ ସେଇଟା ବୈଦିକ ପ୍ରୟୋଗରେ ଦେବାସ ଜନାସ ଏମିତିକା ମଧ୍ୟ ହୁଏ। ଯେମିତିକି ଆମର ହେଉଛି ଭଦ୍ରଂ କରଣେ ଭି ଶୁଣିବା, ଆମ କରଣେ ହିଁ ହେଉଛି, କିନ୍ତୁ ଆମର ବେଦରେ କରଣେ ଭି ହେଉଛି କେମିତିକା ଅତୋ ଭିସ ଐଶ, ଏ ସୂତ୍ରରେ ଭିସର ଐଶ ହେଇଯାଉଛି କିନ୍ତୁ ବେଦରେ ଭିସର ଭିସ ହିଁ ରହୁଛି, ଭିସର ଐଶ ହେଉନି, ତେଣୁ ସେଇଟା କରଣେ ଭି ହେଇଗଲା। ଭଦ୍ରଂ କରଣେ ଭି ଶୃଣିବା ଆମ ଦେବା କରଣେ ଭି, କିନ୍ତୁ ଆମର ବ୍ୟାକରଣ ପ୍ରକ୍ରିୟା ଦେଖିବା ପାଣିନିଙ୍କ ଅନୁସାରେ ଦେଖିବା ତ ଭୁଲ, ସେଇଟା ଭୁଲ ନୁହଁ, କାରଣ ଭିସର ଐଶ ହେଇଛି କିନ୍ତୁ ସିଏ ହେଉଛି ଭିସ, ମୂଳ ଶବ୍ଦ ହେଉଛି ଭିସ, ସୂତ୍ରରେ ସେଟା ଭିସର ଐଶା ଦେଶ ହେଇଛି, ଐଶଟା ଐ ହେଇଯାଇଛି ହେଲା, ଦେବେଇ ହି ଐ ହେଇଗଲେ ସର ବିସର୍ଗ ହେଇଗଲା, ଦେବ ଐ ହି ଦେବେଇ ହି ହେଲା, କିନ୍ତୁ ସେଇଟା ଯଦି ଐଶ ନ ହେଲା ସେଠି କ'ଣ ହେବ, ଏ ଭି ଦେବେ ଭି ହେଇଗଲା, ଦେବେ ହି ଜାଗାରେ ଦେବେ ଭଦ୍ର କରଣେ ଭି ହେଇଗଲା, କରଣେ ଭି ହେଇଗଲା ଏଠି। ତେଣୁ ଏଠି ସେମିତି କହିଛି ଜନାସାହ ଜନାସାହ ଜନା ହେ ଜନମାନେ ହେ ଅସୁର ରାକ୍ଷସମାନେ ସ ଇନ୍ଦ୍ର, ସେଇ ହେଉଛି ଏଇ ସେଇ ଇନ୍ଦ୍ର, ଏଇ ହେଉଛି ସେ ଇନ୍ଦ୍ର, ଏଇଭଳି ସେ ଇନ୍ଦ୍ର, କ'ଣ ସେ ଇନ୍ଦ୍ର ନା ଯିଏକି ଯାହା ଜାତ ଏବ ଜାୟମାନ ଏବ ସନ୍ ପ୍ରଥମ ଦେବାନ ପ୍ରଧାନଭୂତ ମନସ୍ୱାନ୍ ମନସ୍ୱୀନାମ ଅଗ୍ରଗଣ୍ୟା, ଯିଏକି ଉତ୍ପତ୍ତି ହେବା ମାତ୍ରକେ ଜାୟମାନ ଏବ ସନ୍, ଉତ୍ପତ୍ତି ହେଉ ହେଉ ସେ ଯେତେବେଳେ ସେ ଉତ୍ପତ୍ତି ହୋଇଗଲା, ଜାୟମାନ ଏବ ସନ୍ ପ୍ରଥମ ଦେବାନ ପ୍ରଧାନଭୂତ ଦେବତାମାନଙ୍କୁ ସେ ପ୍ରଧାନଭୂତ ହେଲା, ସେ ଉତ୍ପତ୍ତି ମାତ୍ରକେ ସେ ଏଭଳି ଦେବତା। ଆଉ କ'ଣ ନା ମନସ୍ୱାନ୍ ମନସ୍ୱାନ୍ ମନସ୍ୱୀନାମ ଅଗ୍ରଗଣ୍ୟା, ମନସ୍ୱୀ ଯେଉଁମାନେ ଯେଉଁମାନେ ମାନେ ହେଉଛନ୍ତି କ'ଣ ତପସ୍ୱୀ ମନସ୍ୱୀ, ସେମାନଙ୍କ ଭିତରେ ସେ ହେଉଛି ଅଗ୍ରଗଣ୍ୟ ସେ ଇନ୍ଦ୍ର। ଦ୍ୟୋତମାନ ସାର ସେ ପ୍ରକାଶମାନ ହେଇ ସେ କ'ଣ କରୁଛି କ୍ରତୁନା, କ୍ରତୁ ଶବ୍ଦର ଅର୍ଥ ହେଉଛି କର୍ମ, କ୍ରତୁନା କି ବୃତ୍ର ବଧାଦି ଲକ୍ଷଣୀନ ସ୍ୱକୀୟନ କର୍ମଣା, ବୃତ୍ର ବଧାଦି ରୂପ ଯେଉଁ ନିଜର କର୍ମ, ବୃତ୍ର ବଧାଦି ରୂପ ଯେଉଁ ନିଜର କର୍ମ, ତାର କର୍ମ କ'ଣ ଇନ୍ଦ୍ରର କର୍ମ କ'ଣ, ମୁଁ କହିଥିଲି ଇନ୍ଦ୍ରଙ୍କର କର୍ମ ହେଉଛି ବୃତ୍ରକୁ ବଧ କରିବା, ସୋମପାନ ଖାଲି କରିବା ନୁହଁ, ବୃତ୍ରକୁ ବଧ କରିବା ଏଇଟା ହେଲା ତାର କର୍ମ। ତେଣୁ ସେ ଯେଉଁ କହୁଛି ଯେ ବୃତ୍ରକୁ ବଧ କରିବା ଯେଉଁ କର୍ମ, ସେଇ କର୍ମ ସେ କ'ଣ କରୁଛି ନା ସେଇଥିରେ ଦେବାନ୍ ସର୍ବାନ୍ ଜାଗ ଦେବାନ୍ ପର୍ଯ୍ୟଭୂଷନ୍ ରକ୍ଷକ ତେନ ପରିୟମ ଅଗ୍ରହୀତ,
ସିଏ ନିଜର କର୍ମ ଦ୍ୱାରା ବୃତ୍ରବଧାଦି ରୂପ ଲକ୍ଷଣ ଯେଉଁ କର୍ମ ସେ ନିଜର କର୍ମ ଦ୍ୱାରା ସମସ୍ତ ଦେବତାମାନଙ୍କୁ ରକ୍ଷା କରୁଅଛି। ରାଜା ରକ୍ଷା କରେ, ରାଜାର କର୍ତ୍ତବ୍ୟ କ'ଣ? ପ୍ରଜାମାନଙ୍କୁ ରକ୍ଷା କରିବ। ତେଣୁ ଇଏ ମାନେ ସମସ୍ତେ ଦେବତାମାନେ ହେଲେ ପ୍ରଜା, ତେଣୁ ସେ ରକ୍ଷା କରୁଛି। କ'ଣ କରିକିରି ନା ପର୍ଯ୍ୟଭୂଷଣ ପର୍ଯ୍ୟଗ୍ରହୀ ହେଲା, ରକ୍ଷକ ତୁଏ ନା ପର୍ଯ୍ୟଗ୍ରହୀ, ତାକୁ ରକ୍ଷକ ରୂପରେ ଗ୍ରହଣ କରି ଅଛି ହେଲା। ଏଇଭଳି ସେ ଯେଉଁ ଇନ୍ଦ୍ର ସେ କ'ଣ ହେଲ ହେଲା, ସେଇଥିରେ ସେ କହିଛନ୍ତି ଯସ୍ୟ ବଳାତ୍, ଯାହାର ବଳ ଦ୍ୱାରା ହିଁ ଦ୍ୟାବା ପୃଥିବ୍ୟୌ, ଦ୍ୱିଲୋକ ଏବଂ ପୃଥିବୀ ଲୋକ, ଦ୍ୟାବା ପୃଥିବ୍ୟୌ ଏ ଦ୍ୱିଲୋକ ଏବଂ ପୃଥିବୀ ଲୋକ, ଏ ପୃଥିବୀ ଲୋକ ସେ କ'ଣ କରୁଛି ନା ଦ୍ୟାବା ପୃଥିବ୍ୟୌ ଅପି ଅବିଭୀତାମ ନୃମଣସ୍ୟ ମନ୍ନା ବଳସ୍ୟ ମହତ୍ୱେନ ହେଲା, ସେ ଦ୍ୟାବା ପୃଥିବୀକୁ ମଧ୍ୟ ଧାରଣ କରିଅଛି। କ'ଣ ନା ସେ ହେଉଛି ଏଇଭଳି ବଳରେ ମହିୟାନ ଅଟେ ସେ ଇନ୍ଦ୍ର, ଯିଏକି ଦ୍ୟାବା ପୃଥିବୀକୁ ଧାରଣ କରିଛି, ସମସ୍ତ ଦେବତାମାନଙ୍କର ରକ୍ଷକ, ଆଉ ନିଜର ବୃତ୍ରବ୍ରଦାଦି କର୍ମ ସେ କରୁଛି, ଏଇଭଳି ସେ ଇନ୍ଦ୍ର ଅଟେ। ତେଣୁ ସେ ହେ ଜନ ଜନମାନେ ଇନ୍ଦ୍ର ଏଇଭଳି ସେ ଇନ୍ଦ୍ର ଅଟେ, ମୁଁ ସେ ଇନ୍ଦ୍ର ନୁହଁ। ଅସୁରମାନେ କ'ଣ କରୁଛନ୍ତି? ଅସୁରମାନେ ତୁ ଇନ୍ଦ୍ର ଅଟୁ ଏତେ କହିକିରି ତାକୁ ଆକ୍ରମଣ କରିବାକୁ ଯାଉଛନ୍ତି ଗୁଚ୍ଛମଦ ଋଷିକି। ଗୁଚ୍ଛମଦ ଋଷି କହୁଛି ନା ନା ମୁଁ ସେ ଇନ୍ଦ୍ର ନୁହଁ। ସେ ଇନ୍ଦ୍ର କିଏ? ସେ ନା ସେ ଇନ୍ଦ୍ର ଯିଏ ନିଜର ବୃତ୍ରବ୍ରଦାଦି କର୍ମ ଦ୍ୱାରା ସମସ୍ତ ଦେବତାମାନଙ୍କୁ ରକ୍ଷା କରୁଛି, ଆଉ ଯିଏ ଦ୍ୱିଲୋକ ପୃଥିବୀକୁ ଧାରଣ କରିଛି, ଆଉ ସମସ୍ତଙ୍କୁ ଯିଏ ଗ୍ରହଣ କରୁଛି, ଆଉ ଯାହାର କାର୍ଯ୍ୟ ହେଉଛି କ'ଣ ନା ଯିଏ ପ୍ରଧାନଭୂତ ଅଟେ, ଯେତେ ମନସ୍ୱୀ ଅଛନ୍ତି ତପସ୍ୱୀ ତାଙ୍କ ଭିତରେ ପ୍ରଧାନଭୂତ ଯିଏ ଅଟେ, ଏବଂ ଯିଏ ଉତ୍ପତ୍ତି ହେବା ମାତ୍ରକେ ହିଁ ସମସ୍ତଙ୍କର ଅଗ୍ରଗଣ୍ୟ ହୋଇପାରିଥାଏ, ଏଇଭଳି ସେ ଇନ୍ଦ୍ର ଅଟେ, ମୁଁ ସେ ଇନ୍ଦ୍ର ନୁହଁ ହେଲା। ଦ୍ୱିତୀୟ ମନ୍ତ୍ରରେ କହୁଛି ଯାହ ପୃଥିବୀ ବ୍ୟଥମାନାମ ଅଦୃଂହତ୍, ଯାହ ପର୍ବତାନ୍ ପ୍ରକୋପିତାମ ଅରଭ୍ଣାତ୍, ଯୋ ଅନ୍ତରିକ୍ଷମ ବିମମେ ବରିୟୋ ଯୋଦ୍ୟାମସ୍ତଭ୍ରାତ୍ ସ ଜନା ସ ଇନ୍ଦ୍ର। ଆଉ ସେ ଇନ୍ଦ୍ର କେମିତିକା? ହେ ଜନା ଯାହ ଇନ୍ଦ୍ର ବ୍ୟଥମାନମ, ବ୍ୟଥମାନମ କି ଚଳନ୍ତି ପୃଥିବୀ, ପରିଚାଳିତ ମାନେ ବିଚଳିତ ହେଉଥିବା, କମ୍ପିତ ହେଉଥିବା ଯେଉଁ ପୃଥିବୀ, ଚଳମାନା ଯେଉଁ ପୃଥିବୀ, ସେ ପୃଥିବୀକୁ ଯିଏ କ'ଣ କରିଛି ନା ଅଦୃଂହତ୍, ଦୃଢ଼ କରି ରଖିଅଛି। ଚଳମାନ ପୃଥିବୀକୁ ଯିଏ ଦୃଢ଼ କରି ରଖିଅଛି, କମ୍ପମାନ ପୃଥିବୀକୁ ଯିଏ ଦୃଢ଼ତାର ସହିତ ତାକୁ ଦୃଢ଼ କରିଅଛି, ତାକୁ ସ୍ଥିର କରି ରଖିଅଛି ହେଲା। ଆଉ ମଧ୍ୟ ଯାହା ପ୍ରକୋପିତାନ ଇତସ୍ତତ ଚଳିତାନ ପକ୍ଷଯୁଗତାନ ପର୍ବତାନ ଅରମ୍ଣାତ୍ ନିୟମିତବାନ, ଆହୁରି କ'ଣ କରୁଛି ନା ପ୍ରକୋପିତ ଅଟନ୍ତି, ଇତସ୍ତତ ଚଳିତ ଅଟନ୍ତି, ପକ୍ଷଯୁକ୍ତ ଅଟନ୍ତି, ଯେଉଁ ପର୍ବତମାନେ, ପର୍ବତମାନଙ୍କର ସେତେବେଳେ ପକ୍ଷ ଥିଲା, ପକ୍ଷ ତାଙ୍କର ଥିଲା, ସେ ଉଡ଼ୁଥିଲେ, ପର୍ବତମାନେ ଉଡ଼ୁଥିଲେ, ସେ ମଝିରେ ଯାଇକିରି କେଉଁଠି ଇଏ ହେଇଯାଉଥିଲେ ସେଠି ସେ ତାଙ୍କର ସ୍ୱରୂପ ପର୍ବତ ଠିଆ ହୋଇକରି ସେଠି ସବୁ ଅବରୋଧ କରିଦେଉଥିଲେ, ତାଙ୍କର ପକ୍ଷକୁ ଛେଦନ କରାଗଲା, ନଚେତ ସେମାନେ ପ୍ରକୃତିକର ଯେଉଁ କାର୍ଯ୍ୟ ସେ କାର୍ଯ୍ୟରେ ବାଧା ସୃଷ୍ଟି କଲେ ସେ। ତେଣୁ ସେତେବେଳେ ଯେଉଁ ପର୍ବତମାନେ ପକ୍ଷଯୁକ୍ତ ଥିଲେ, ସେ ପକ୍ଷ ଯେମାନେ ହେଉଛନ୍ତି କ'ଣ ନା ଇତସ୍ତତ ବିଚଳିତ, ସଦାବେଳେ ସେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବା ଆସିବା କରନ୍ତି, ସେହି ପର୍ବତମାନଙ୍କୁ ସେ କ'ଣ କଲେ ନା ଅରମ୍ଣାତ୍, ଅରମ୍ଣାତ୍ ନିୟମିତବାନ, ନିୟନ୍ତ୍ରଣ କରିଥିଲେ, କଣ୍ଟ୍ରୋଲ କରିଥିଲେ, ତାଙ୍କର ପକ୍ଷକୁ ଛେଦନ କରି ତାଙ୍କୁ ନିୟମିତ କରିଥିଲେ, ନିୟନ୍ତ୍ରଣ କରିଥିଲେ, ନିଜ କଣ୍ଟ୍ରୋଲକୁ ନେଇଥିଲେ। ଆଉ ମଧ୍ୟ କ'ଣ ନା ସ୍ୱେ ସ୍ୱେ ସ୍ଥାନେ ସ୍ଥାପିତବାନ, ତାଙ୍କୁ ନିୟନ୍ତ୍ରଣ କରି ତାଙ୍କର ଯଥାସ୍ଥାନରେ ତାଙ୍କୁ ସ୍ଥାପିତ କରିଥିଲେ, ତାଙ୍କୁ ରଖିଥିଲେ ସେଇ ଇଏମାନ। ଯାହାଚ ବରିୟ ଉରୁତ୍ତମ ଅନ୍ତରିକ୍ଷମ ବିମମେ, ଆଉ ଯେଉଁ ଇନ୍ଦ୍ର ବରିୟ, ବରିୟ କି ଉରୁତ୍ତମ, ଉରୁ ବିସ୍ତୀର୍ଣ୍ଣ ହେଲା, ସେ କହିଛି
ଯେ ଉରୁତ୍ତମା ଅତ୍ୟନ୍ତ ବିସ୍ତୀର୍ଣ୍ଣ ଅଟେ। ଉରୁ ବେଲେ ବିସ୍ତୀର୍ଣ୍ଣ, ଅତ୍ୟନ୍ତ ବିସ୍ତୀର୍ଣ୍ଣ ଅଟେ ଏ ଯେଉଁ ଅନ୍ତରିକ୍ଷ, ଏ ଅନ୍ତରିକ୍ଷକୁ ବିମମେ ବିମମେ ନିର୍ମିତବାନ ନିର୍ମାଣ କରି ଅଛନ୍ତି। ଏ ଅନ୍ତରିକ୍ଷକୁ ଯିଏ କ'ଣ କରିଛନ୍ତି, ବିସ୍ତୀର୍ଣ୍ଣ କରି ଅଛନ୍ତି ଯେଉଁ ଇନ୍ଦ୍ର। ଯାହା ଧ୍ୟାନ ଦିବମ ଅସ୍ତଭ୍ରାତ, ଯେଉଁ ଇନ୍ଦ୍ର ଦ୍ୱିଲୋକକୁ ସ୍ତମ୍ଭିତ କରି ରଖି ଅଛନ୍ତି, ଦ୍ୱିଲୋକକୁ ସ୍ତମ୍ଭିତ କରି ରଖି ଅଛନ୍ତି ହେଲା, ଏଇଭଳି ସେ ଇନ୍ଦ୍ର ଅଟେ। ସେ ଇନ୍ଦ୍ର ମୁଁ ନୁହଁ, ସ ଏବ ଇନ୍ଦ୍ର ନା ଅହମ୍, ସେଇ ହେଉଛି ଇନ୍ଦ୍ର, ମୁଁ ସେ ଇନ୍ଦ୍ର ନୁହେଁ। ସେଇଭଳି କହୁଛି, ଯୋ ହତ୍ୱା ହି ମରିଣାତ୍ ସପ୍ତ ସିନ୍ଧୁନ୍ ଯୋଗା ଉଦା ଜଦପଧା ବଲସ୍ୟ ଯୋ ଅସ୍ମନୋରନ୍ତରଗ୍ନିମ୍ ଯଜାନ ସମୃତ ସମଚ୍ଛୁ ସ ଜନା ସ ଇନ୍ଦ୍ର। ସେ ହେଉଛି ସେ ଇନ୍ଦ୍ର, ମୁଁ ନୁହଁ। ପୁଣି ଏଠି କହୁଛି କ'ଣ ନା, ଯାହା ଅହିମ୍ ମେଘମ୍ ହତ୍ୱା ମେଘହନନ କୃତ୍ୱା ସପ୍ତ ସର୍ପଣଶିଳା ସିନ୍ଧୁନ୍ ସ୍ୟନ୍ଦନଶିଳା ଅପହ ଅରିଣାତ୍ ପ୍ରୈରୟତ୍ ପ୍ରଇରୟତ୍ ପ୍ରୈରୟତ୍। ଅର୍ଥାତ୍ ଯିଏ ଇନ୍ଦ୍ର, ଯେଉଁ ଇନ୍ଦ୍ର, ଅହିମ୍, ଅହି ଶବ୍ଦର ଅର୍ଥ ହେଉଛି ମେଘ, ଅହି ଶବ୍ଦର ଅର୍ଥ ହେଉଛି ମେଘ, ସେହି ମେଘକୁ ହନନ କରି, ମେଘକୁ ବିଦୀର୍ଣ୍ଣ କରି, ମୁଁ କହିଥିଲି ୟା ପୂର୍ବରୁ ମେଘକୁ ସେ କ'ଣ ବିଦୀର୍ଣ୍ଣ କରିଥିଲା ବଜ୍ର ପ୍ରହାର ଦ୍ୱାରା, ସେ ମେଘକୁ ବିଦୀର୍ଣ୍ଣ କରିକିରି ସେ କ'ଣ କହିଲେ, ସର୍ପଣଶିଳା ସିନ୍ଧୁନ୍, ସର୍ପଣଶିଳ ପ୍ରବହଣ ପ୍ରବହମାନ ଯେଉଁ ସିନ୍ଧୁ ସମୁଦ୍ର ନଦୀ, ତାକୁ ସେ କ'ଣ କରିଥିଲେ, ଅପହ ଅରିଣା ତା'ର ଯେଉଁ ଜଳକୁ ପ୍ରେରିତ କରିଥିଲେ, ଜନଙ୍କର ମାନେ ପ୍ରଜାମାନଙ୍କର କଲ୍ୟାଣ ପାଇଁ ସେ ଜଳକୁ ସେ ଏଠୁ ଛାଡ଼ିଥିଲେ, ମାନେ ଯେମିତି ଅବରୋଧ କରିକି ରଖିଥିଲେ, ସେ ବୃତ୍ର ଅବରୋଧ କରି ରଖିଥିଲା, ସେ ଅବରୋଧକୁ ହଟେଇକିରି ସେ ଜଳକୁ ସେ କ'ଣ କରିଥିଲେ, ପ୍ରେରିତ କରିଥିଲେ ନା। ଆହୁରି ମଧ୍ୟ କହୁଛି, ଯାହା ବଳସ୍ୟ ବଳ ନାମକସ୍ୟ ଅସୁରସ୍ୟ ଅପଧା ତତ୍କର୍ତ୍ତୃକାନ୍ ନିରୋଧାନ୍ ନିରୁଦ୍ଧା ଗା ଉଦାଜତ୍ ନିରଗମୟତ୍। ଯେଉଁ ଇନ୍ଦ୍ର ବଳ ନାମକ ଅସୁରର ଯେଉଁ ଅପଧା ଅପକୀର୍ତ୍ତି, ତା'ର ଯେଉଁ ଗାଈମାନଙ୍କୁ ଯେଉଁ ଅବରୋଧ କରିକି ରଖିବା, ନିରୁଦ୍ଧ ଗା ଉଦାଜତ୍, ସେ କ'ଣ ଯେଉଁ ଗାଈମାନଙ୍କୁ ଅପହରଣ କରିକି ରଖିଥିଲେ, ସେ ଗାଈମାନଙ୍କୁ ଇନ୍ଦ୍ର କ'ଣ କରିଥିଲେ, ନିଜର ବଜ୍ର ପ୍ରହାର କରି ସେଇ ଯେଉଁ ବଳ ନାମକ ଅସୁର ତାଙ୍କଠାରୁ କ'ଣ ସେ ଗାଈମାନଙ୍କୁ ମୁକ୍ତ କରିଥିଲେ ହେଲା। ତାପରେ ଯଚ ଅଶ୍ମନୋହ ଅଶ୍ମନୋହ ଅଶ୍ନୁତେ ବ୍ୟାପ୍ନୋତି ଅନ୍ତରିକ୍ଷମ ଇତି ଅଶ୍ମା ମେଘ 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 ଶବ୍ଦ ଅଶ୍ମନୋହ ମେଘ ବୋଲି କହିଛି। ଆଉ ଗୋଟେ ହେଉଛି ଅଶ୍ମନୋହ, ଅଶ୍ମା ଶବ୍ଦର ଅର୍ଥ ହେଉଛି ପଥର, ଅଶ୍ମା ଶବ୍ଦର ଅର୍ଥ ହେଉଛି କ'ଣ ପଥର। ଆଉ ଗୋଟେ ଅଶ୍ମା ଶବ୍ଦରେ ଠିକ ହେଲା ମେଘ, ତା'ର ବ୍ୟୁତ୍ପତ୍ତି ଗଲା, ହେଲେ ଆପଣ କହୁଥିଲେ ନା ହେଲେ ଦୁଇଟା ଅର୍ଥ ବାହାରିବ, ଏମିତିକା ସବୁ ଅର୍ଥ ତା'ର ଅଛି। ଅଶ୍ମା ଶବ୍ଦର ଅର୍ଥ ହେଉଛି ପଥର, ଅଶ୍ମା ଶବ୍ଦର ଅର୍ଥ ମଧ୍ୟ ହେଉଛି ମେଘ, ବ୍ୟୁତ୍ପତ୍ତି କରିକିରି ଏଠି କହିଦେଲା। ଦେଖିଲା କ'ଣ ତା'ର ବିପତ୍ତି କ'ଣ, ଅଶ୍ନୁତେ ବ୍ୟାପ୍ନୋତି ଅନ୍ତରିକ୍ଷମ ଇତି ଅଶ୍ମା ମେଘ। ଅନ୍ତରିକ୍ଷ କିଏ ବ୍ୟାପେ, ଅନ୍ତରିକ୍ଷରେ କିଏ ବ୍ୟାପି ଯାଏ, ମେଘ ବ୍ୟାପି ଯାଏ, ତେଣୁ ଅଶ୍ମନା ଅଶ୍ମାନ ଶବ୍ଦର ଅର୍ଥ ହେଲା ମେଘ। ଆଉ ଗୋଟେ ହେଲା ଅଶ୍ମନା, ଅଶ୍ମା ବୋଲେ ପଥର, ଅଶ୍ମନ ଏଇଟା ହେଉଛି କ'ଣ ଦିବଚନ, ତେଣୁ ଦିବଚନ ହେଲେ ଯୋଡ଼େ ପଥର, ଯୋଡ଼େ ପଥରକୁ ଘଷିକିରି ଆମେ କ'ଣ କରୁଛେ, ନିଆଁ ବାହାର କରୁଛେ, ଯୋଡ଼େ ପଥରକୁ ଘଷିଲେ ଅଗ୍ନିର ଉତ୍ପତ୍ତି ହୁଏ ହେଲା। ସେଠୁ ସେ ଏସିଆ କହୁଛି, ଅତ୍ୟନ୍ତ ମୃଦୁରୂପୟୋ ମେଘୟୋ ଅନ୍ତଃ ମଧ୍ୟ ବୈଦ୍ୟୁତମ ଅଗ୍ନିମ୍ ଯଜାନ ଉତ୍ପାଦୟା ମାସ। ସେହି ଇନ୍ଦ୍ର ଯେଉଁ ମେଘ, ସେ ମେଘ ଭିତରେ ଯେଉଁ ମୃଦୁ ଅତ୍ୟନ୍ତ କୋମଳ ଯେଉଁ ମେଘ, ତା ଭିତରେ ଥିବା ଯେଉଁ ବୈଦ୍ୟୁତ ଅଗ୍ନି, ସେହି ବୈଦ୍ୟୁତ ଅଗ୍ନିକି ସେ ଉତ୍ପତ୍ତି କରୁଅଛି, କିଏ ସେ ଇନ୍ଦ୍ର, ଅଶ୍ମନ ମେଘ ଭିତରେ ଥିବା ଯେଉଁ ଅଗ୍ନି। ଆଚ୍ଛା ଆଉ ଗୋଟେ କହୁଛି, ଅଶ୍ମନ କି ଯୋଡ଼େ ପଥରକୁ ଘର୍ଷଣ କରି ସେ ପାର୍ଥିବ ଅଗ୍ନିକୁ ଉତ୍ପତ୍ତି କରୁଅଛି, ଏଠି କହିଲା ବୈଦ୍ୟୁତ ଅଗ୍ନିକୁ, କାରଣ ସେ ତା'ର କାମ କ'ଣ ସବୁ ଇନ୍ଦ୍ରଙ୍କର ସବୁ ହେଉଛି ଅନ୍ତରିକ୍ଷର କାର୍ଯ୍ୟ, ଅନ୍ତରିକ୍ଷର କାର୍ଯ୍ୟ
ଏଠି ଅନ୍ତରୀକ୍ଷରେ କାର୍ଯ୍ୟ ହେଲା ବୈଦ୍ୟୁତ ଅଗ୍ନି ବିଜୁଳି ମାରିବ ତେଣୁ ବିଜୁଳି ମାରିବା କଥାଟା ଏଠି ଯେତେବେଳେ ସେ କହିଛି ସେଠି ଏଇଟା କ'ଣ ବୈଦ୍ୟୁତ ଅଗ୍ନି କହିଛି ଏଠି ପାର୍ଥିବ ଅଗ୍ନି ହେବନି କିନ୍ତୁ ଆମେ କ'ଣ ଯେ ଯେଉଁ ପଥରକୁ ପଥର ଘଷିକିରି ବାହାର କରିବା ସେଇଟା ଯେଉଁ ପାର୍ଥିବ ଅଗ୍ନି ସେ ପୃଥିବୀ ସମ୍ବନ୍ଧିତ ଅଗ୍ନି ହେଲା ଆଚ୍ଛା ସେଇଥିରେ ସେ କହିଲା ଯଶ ସମଚ୍ଛୁ ସମ୍ଭକ୍ଷୟନ୍ତି ଯୋଧୃଣାମ ଆୟୁଜିତି ସମତଃ ସଂଗ୍ରାମା ଆଉ ଯିଏ ମଧ୍ୟ ସମଚ୍ଛୁ ସମଚ୍ଛୁ ଶବ୍ଦର ଅର୍ଥ କ'ଣ କହିଛ ସଂଗ୍ରାମ ସମଚ୍ଛୁ ଶବ୍ଦର ଅର୍ଥ ହେଉଛି ସଂଗ୍ରାମ ସମ୍ଭକ୍ଷୟନ୍ତି ଯୋଧୃଣାମ ଆୟୁଂସି ଇତି ସମତଃ ସଂଗ୍ରାମା ତେଷୁ ସମଚ୍ଛୁ ସପ୍ତମୀ ବିଭକ୍ତି ରହିଛି ସେଇଟା ହେଲା ସଂଗ୍ରାମରେ ସେ ସଂଗ୍ରାମରେ କ'ଣ ସଂଗ୍ରାମ ଶବ୍ଦ କେମିତି ବ୍ୟୁତ୍ପତ୍ତି କଲା ଦେଖ ସେ କହିଲା ସମ୍ ଭକ୍ଷୟନ୍ତି ଯୋଧୃଣାମ ଆୟୁଂସି ଇତି ସମଦାହ ସମ୍ ଅଦାହ ସମ୍ ଉପସର୍ଗ ଅଧଭକ୍ଷଣେ ଅଧଭକ୍ଷଣେ ଦେଖ କେମିତି ମାନେ ଶବ୍ଦର କେତେ ମାନେ ଆକ୍ଷରିକ ଇଏ ରହିଛି ସବୁ ତାତ୍ତ୍ୱିକ ମଧ୍ୟ ରହିଛି କେମିତି କହୁଛି ସମ୍ ଉପସର୍ଗ ଅଦାହ ଅଧ ବୋଲେ ଅଧଭକ୍ଷଣେ ସେଠି କ'ଣ ହୁଏ ସଂଗ୍ରାମ ହେଲେ କ'ଣ ହୁଏ ନା ଆୟୁ କ୍ଷୟ ହୁଏ ଅର୍ଥାତ୍ ଲୋକ ମରନ୍ତି ସୈନ୍ୟ ସାମନ୍ତ ମରନ୍ତି ସେ ଶତ୍ରୁର ହଉ ବା ମିତ୍ରର ହଉ ସୈନ୍ୟମାନେ ମରନ୍ତି ଆୟୁଷ କ୍ଷୟ ହୁଏ ତେଣୁ ତା ନାଁ ହେଲା ସମଦ ସମଦ ବୋଲେ ସଂଗ୍ରାମ ତାର ବ୍ୟୁତ୍ପତ୍ତି କଲା କ'ଣ ସମ୍ ସମ୍ଭକ୍ଷୟନ୍ତି ଯୋଧୃଣାମ ଆୟୁଂସି ଇତି ସମଦ ଯେଉଁଥିରେ ଯୋଦ୍ଧାମାନଙ୍କର ଆୟୁକୁ ଭକ୍ଷଣ କରାଯାଏ ବିନାଶ କରାଯାଏ ସେ ହେଲା କେଉଁଠି ସଂଗ୍ରାମ ଯୁଦ୍ଧ ହେଲା ଆଉ ମଧ୍ୟ ସେ କହିଲା ଜେସୁ ଏବଂ ଭୂତା ସହ ଇନ୍ଦ୍ର ହେ ଜନା ସହ ସେ ଇନ୍ଦ୍ର ସେ ଅଟେ ଇନ୍ଦ୍ର ମୁଁ ନୁହେଁ ସେ ଅଟେ ଇନ୍ଦ୍ର ମୁଁ ନୁହଁ ତମେ ଯେଉଁ ଇନ୍ଦ୍ରକୁ କହୁଛ ସେ ଇନ୍ଦ୍ର ମୁଁ ନୁହଁ କାରଣ ସେ ଇନ୍ଦ୍ର ଏହା ଏହା କରୁଛି ମୁଁ ତାହା କରୁନି ତେଣୁ ମୁଁ ସେ ଇନ୍ଦ୍ର କେମିତି ହେବି କିନ୍ତୁ ସେ ତାକୁ ସନ୍ଦେହ କରୁଛନ୍ତି ଇଏ ହେଉଛି ଇନ୍ଦ୍ର ଇଏ ଏଠି ମାୟାରେ ନିଜର ରୂପକୁ ଲୁଚେଇକି ରଖିଛି ସେ ତେଣୁ ତାକୁ ଆକ୍ରମଣ କାରଣ ଆମେ ତ ଦେଖିଛୁ ଗୁଚ୍ଛମଦ ତ ପଳେଇଲେ ଆଉ ଇଏ ଗୋଟେ ଗୁଚ୍ଛମଦ କି କୁଆଡ଼ୁ ଆସିଲା ତେଣୁ ସେଇଠି ସନ୍ଦେହ ରହିଛି ତାଙ୍କର ଜେନେମା ବିଶ୍ୱା ଚବନା କୃତାନି ଯୋ ଦାସମ ବରଣ ମଧରମ ଗୁହାକାହ ସ୍ୱଗ୍ନୀ ବଜୋ ଜିଗିବାମ ଲକ୍ଷ୍ୟମାଦ ଦର୍ଯ୍ୟ ପୁଷ୍ଟାନି ସ ଜନାସ ଇନ୍ଦ୍ର ଜେନ ଇନ୍ଦ୍ରେଣ ଇମା ଇମାନି ବିଶ୍ୱା ଚ୍ୟବନା ନଶ୍ୱରାଣି ଭୁବନାନି କୃତାନି ସ୍ଥିରୀକୃତାନି ଯେଉଁ ଇନ୍ଦ୍ର ଦ୍ୱାରା ଏ ନଶ୍ୱର ଭୁବନକୁ ସ୍ଥିର କରାଯାଇଅଛି ଦୃଢ଼ କରାଯାଇଅଛି ଏ ଯେଉଁ ଭୁବନ ଆମେ ଦେଖୁଛେ ପ୍ରାଣୀଜାତ ଦେଖୁଛେ ଜଗତଟା ଆମେ ଦେଖୁଛେ ଇଏ ହେଉଛି ନଶ୍ୱର ବିନାଶଶୀଳ ବିନାଶଶୀଳ ଏଇ ଯେଉଁ ଭୁବନ ତାକୁ କୁହାଯାଇଛି କ'ଣ କହିଲ ଚ୍ୟବନା ଚ୍ୟବନା ଶବ୍ଦରେ କୁହାଯାଇଛି ଚ୍ୟବନା ବୋଲେ କ'ଣ ନଶ୍ୱରାଣୀ